ଓ ସାର୍, ମୁଁ ଅପରେଟର୍ ନମସ୍କାର କରାଯାଏ ନି ଆଜ୍ଞା, ନମସ୍କାର କରାଯାଏ ସମ୍ପର୍କକୁ ନେଇ ନହେଲେ ଯୋଗ୍ୟତାକୁ ନେଇ। ଆପଣଙ୍କ ସହିତ ଯେତେବେଳେ ମୋର କିଛି ସମ୍ପର୍କ ସୃଷ୍ଟି ହେଇନି ଯୋଗ୍ୟତାକୁ ନେଇ ନମସ୍କାର କରୁଛି ଆଜ୍ଞା। ଆପଣଙ୍କ ବେଶଭୂଷା ଦେଖି ମନେ ହେଉଛି ଆପଣ ନିଶ୍ଚିତ ଉଚ୍ଚ ଶିକ୍ଷିତ ସଂକ୍ରାନ୍ତ ପରିବାର ହୋଇଥିବେ। କାଲି ତା ସହିତ ମୋର ଦେଖା ହେଇପାରିଲାନି ବୋଲି ମତେ ଆଜି ବାଧ୍ୟ ହେଇ ଆପଣଙ୍କ ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା। କାଲି ତାହେଲେ ଦେଖା ହେଇନି, ସେଇଥିପାଇଁ ସେ ମନ ଦୁଃଖ କରିପାରିଥାଏ। ହଉ ହଉ, ଆପଣ ଯେତେବେଳେ ଆସିଲେଣି ଆପଣଙ୍କୁ ଦେଖିଲେ ଯେ ନିଶ୍ଚୟ ଖୁସି ମୁଁ ଯାଏ ତାଙ୍କୁ। ଶୁଣନ୍ତୁ, ତପସ୍ୟା ସହିତ ଦେଖା ହେବା ପୂର୍ବରୁ ମୋର ଆପଣଙ୍କ ସହିତ କେତେଟା ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି। ମାନେ ମୋ କହିବା କଥା ହେଲା, ତପସ୍ୟା କୁହେ ଆପଣ ଆମ ସମ୍ପର୍କ ବିଷୟରେ ସବୁ କିଛି ଜାଣିଛନ୍ତି, ସେଇଥିପାଇଁ ତା ସହିତ ବିବାହ ପ୍ରସ୍ତାବ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ସେଇଟା ତ ମୋ ଜୀବନର ସବୁଠାରୁ ଖୁସିର କଥା ଆଜ୍ଞା। କରି ତା ଶାଶୁ ଘରକୁ ପଠେଇଦେଲେ ତା ଯନ୍ତ୍ରଣା ସବୁ ଶେଷ ହେଇଯିବ। ହେଲେ ମୁଁ ଗୋଟେ କଥା ରଖିବା, ଆପଣ କୋଉଠି ମୁଁ କୋଉଠି ଜାଣି ଯଦି କିଛି ଦେଇପାରିବେ, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁ। ମୁଁ ନିଷ୍ପତ୍ତି ନେଇଛି ଆମ ବାହାଘର ମନ୍ଦିରରେ ଖୁବ୍ ନିରାଡ଼ମ୍ବର ସହକାରେ କଥା ହେବେ। ଆପଣ କେବଳ କନ୍ୟାଟା ଦେଇ କରିବେ, ତା ଛଅ ମୋର କିଛି ଆବଶ୍ୟକ। ମନ ଶାନ୍ତି ହେଇଗଲା ଆଜ୍ଞା, ଆତ୍ମଘର ପୁରିଗଲା, ଆଉ ମୋର କିଛି ଚିନ୍ତା ନାହିଁ। ମୁଁ ଏବେ ଠିକ ବୁଝିପାରୁଛି ତପସ୍ୟା ଭାଗିରଥି ବାବୁଙ୍କର କାହିଁକି ଏତେ ପ୍ରଶଂସା କରେ। ନା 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 ନା, ଏ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ଭାଗିରଥି ବାବୁଙ୍କୁ କେବେ ବି ତୁଳନା କରାଯାଇନପାରେ। ଏ ଖୁବ୍ କମ୍ ସମୟ ଭିତରେ ତାଙ୍କ ହୃଦୟର କଥା, ତାଙ୍କ ଅନ୍ତରର କଥା ସେ ମୋତେ ଏତେ ସୁନ୍ଦର ଭାବରେ କହିଦେଇଗଲେ, ମୋତେ ଆଉ ବୁଝିବାକୁ ବାକି ରହିଲାନି ପ୍ରକୃତରେ ସେ ତପସ୍ୟାକୁ କେତେ ଭଲ ପାଆନ୍ତି। ବା ଏମିତି ଜଣେ ଭାଇ ପାଇଁ ତପସ୍ୟା ନିଜକୁ ଭାଗ୍ୟବତୀ ମନେ କରିବା ସ୍ୱାଭାବିକ କଥା।